ଏମାନେ ସବୁ ପିକନିକ୍ ପାଇଁ ଯାଉଛନ୍ତି ବୋଧେ ଚାଲ ବାଏ ବାଏ ତଳେ ବନା ଚାଲିଛି ରିଲ୍ସ ଏଇ ରିଲ୍ସଟା ପକ୍କା ଭାଇରାଲ ହବ ଝିଅ ପିଲା ଯେଉଁଠି ଥିବ ନା ସେ ରିଲ୍ସ ଭାଇରାଲ ହବାର ଚାନ୍ସ ମୋ ରିଲ୍ସ କଥା କହୁନାହିଁ ସେମାନେ ଯେଉଁ ବନାଉଛନ୍ତି ସେମାନଙ୍କ ପାଇଁ ଲୋକ ସବୁ ବାଲ୍ଟି ଧରିକି ଚାଲିଛନ୍ତି ବିୟୁଟିଫୁଲ ୱାଓ କ'ଣ ଦେଖାହଉଛି ରେ ସେ ଯେଉଁ ସାମ୍ନାଟା ସବୁ ଖସରା ହେଇଛି ଏସବୁ ଜାଗା ପାଇଁ ନା कंट्रोल देखा आपने लापरवाही का नतीजा है। गुड मॉर्निंग फ्रेंड्स आज मोटरइट ब्लॉग टा बहुत इंटरेस्टिंग हम आज जीबा हदगड़ दी दिन हम बर्षा होबे बर्षार नजाराटा केमिति थिबो हदगड़ देखिबा चलो आमर प्लान थिला इपट साइड देखिबार थी दीटा हुक लागिछि सेपटे दीटा हुक तो आमर प्लान एक्चुअली थिला एटा को गैरेज करिया पई गाड़ी गैरेज माने एटी गाड़ी सब पार्किंग करिया बाइक जतिय सब तो बहुत जल्दी एटा को करिवे कने एटा बहुत इंपोर्टेंट कने आमर जतिय सब गाड़ी आमर पाखा होई चारटा खंड गाड़ी सब बाहर पड़छि इभलिया तो एटा कर देले एटलीस्ट ऑटोटा गुटे साइड रो आसी रहइबो आ बाकी बाइक सब गुटे गुटे साइड रो आसी रहइजो जोटा इंपोर्टेंट जिंस सेटा करिवा नियाति जरूरी गाड़ीटा बाहर पानी खरा ई सब खाई पूरा अवस्था आउ नाही माने टांकीटा तार व्हाइट पड़ी जाइछि एबे आपण जानी परिबेनी जेतेबेले पानी पड़िबो सकाळ सकाळ देखिबो ये पूरा एकदम व्हाइट व्हाइट हो जाए तापर खरा टिके आसला पर से पुनी नॉर्मल पोजीशन को पळे आसे तो चल आउ लेट करिबानी जल्दी जल्दी जिबा जदी वर्षा हला पुनी ओडवा ठंडा लागियो भाबुची सेत पे जैकेट टा को नै जिबा बहुत दिन पर जाउची आगर जाईची बहुत थर किंतु फिर भी टिके डिसेंबर मास रे गले मजा किछ अलगा पिकनिक स्पॉट टा चलो चलो आज रो राइड टा 30 किलोमीटर पाखा पाकी हबो माने जिबा 30 किलोमीटर आसीबा 30 किलोमीटर 60 किलोमीटर हबो चलो जिबा तो सांग मैंने देख पार्थ फाइनाली आसिक आगरपड़ा पहुँची गली आगरपड़ आमको राइट नवाक पड़ो तो यही पटे जावाक पड़ो हदगुड़ को रास्ता यही पटे ये मार्केट भी आगर एत बड़ ना ये भी बढ़ीगला डे बै डे समस्ते मैंने बाहर आम करने चाहूना समस्ते दुकान करके गाँव में रहा चाहते निज जगार दुकानटे थे बहुत बड़ कथा बाहर जाके क्या अमीर करने अपेक्षा निजे बिजनेस करके निजे अमीर हुआ एपटे किसी रास्ता भल अच्छी आछ कि रास्ता पूरा एकदम खराब पूरा रफ रोडिंग कला भाया लगुच आगुरी रास्ता जो नुआ या से आसवाक मजा लगे क्या रास्ता पूरा क्लीन थिला आउ रेस रे भी आसी होता किंतु एवं मान रास्ता पूरा खराब हो देख पार सब पैच पैच हो एकदम तो सांग मैंने आम बालेश्वर जिला छाड़दे पलि आसे एम पशी केर जिला भितर आउ आपण मैंने जानी थे भल भाव हदगड़ा बालेश्वर नुह हदगड़ हूँ केउंछर जिलार यहाँ जगटा हूँ सुसो लेखाई सब आड़े सुसो पुलिस स्टेशन यही जगह सब पारिक आमको जवाब पड़ो पाखे देख पार गाँ सब सामनार पहाड़ व्यू एकदम ब्यूटीफुल देखा ये देखते लिखाई हदगड़ छेनापदी बौला पूरा रास्ता ये देख ब्रिजटारे पूरा एकदम कादु हो जाए गाड़ी को रेस देवाई चाहिए भी दे पार नहीं रास्ता बहुत खराब ये देख पार्थ केमी रास्ता पूरा पूरा पहाड़ सामने रो कि नजारा देख ये पूरा ब्यूटीफुल नजारा एकदम केउंझर डिस्ट्रिक्ट बहुत सुंदर एपटे सब धान कटाकटी सारे कि आम सेपटे कि कटा भी आरंभ है आउ गोटे जिनस हदगड़ हूँ गोटे पिकनिक स्पट मिस करनी यह पिकनिक स्पट को आसवापी बहुत जगार स्पीड ब्रेकर लगे कहीं गाँ एरियाटा लगवा भी दरकार ना आजिकलिका पिला कौन सी भी बाइक नहीं कि स्पेंडर प्लस रे भी शहे शहे स्पीड रे चला स्कूल रो पिला प्रार्थना करुंट वाह एकदम ब्यूटी आसीगला ब्यूटी देख पार सामन एपट सब जगार ना सुटिंग फुटिंग बहुत बढ़िया जगह लोक सब बाल्टी धरिके चलते कड़े जाऊँच आम जाणिना ब्यूटीफुल वाओ कौन देखा रे सुंदर तृप्तिर अवसाद ना जिते देखुले नुआ दिशु थाए ये देख पार्थ लिखाई वे टू सालंदी डैम तो सालंदी डैम मानने हदगड़ को जीपटे बाटटा तो ठीक बाट मुसती यार मुझे भूली जाइए बाटटा कि ठीक बाटटा अच्छा इपटे सब देख पार छोट छोट घर सेपटे सब सब छोट छोट घर लोक रही
ବର୍ଷାଟା ହେଇଗଲା ପରେ ନା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏକଦମ। ଏବେ ଯୋଉ ରୋଡ୍ ଆସିବ ବହୁତ ବଢିଆ ରୋଡ୍ ଦେଖିପାରୁଥିବ, ଆଉ ତା ଭିତରେ ବି ପ୍ୟାଚ୍ ଅଛି କିନ୍ତୁ ଚଳିଯିବ, କିଛି ଅସୁବିଧା ନାହିଁ, ସେତେଟା ଖରାପ ରୋଡ୍ ନୁହଁ। ମାଉଣ୍ଟେନ୍ ଦେଖିପାରୁଛ ନା, ହିଲ୍ ଷ୍ଟେସନ୍, ମାନେ ଏଇ ଯୋଉ ଭିୟୁରେ ନା, ଏଇ ଭିୟୁରେ ଯଦି ଗୋଟେ ଫୁଲ୍ ଫ୍ରେମ୍ କ୍ୟାମେରା ଥିବ ନା, ରିଲ୍ସ ବି ବଢିଆ ହବ, ତା ସହିତ ଯଦି ଆଲବମ୍ ମ୍ୟୁଜିକ୍ ଭିଡ଼ିଓ କିଛି ବନେଇବା ପାଇଁ ଚାହୁଁଥିବ ସିଏ ବି ବଢିଆ ହବ। ଯା ରେ ଭାଇ ଯା, କାଇଁ ହର୍ନ ମାରୁଛୁ ତୁ? ଆଉ ଗୋଟେ ଗୋଟେ ରୋଡ୍ ଚାଲିଛି ସାଇଡ଼ରେ ଦେଖିପାରୁଥିବ, ଏଇ ସବୁ ଗୋଟେ ଗୋଟେ ରୋଡ୍ ଚାଲିଛି, ଭିତରେ ବୋଧେ ଗାଁ ଅଛି, ଛୋଟ ମୋଟ ଗାଁ ଅଛି, ଯେଉଁଥିପାଇଁ କି ଏଇସବୁ ରୋଡ୍ ତିଆରି ହେଇଛି, ଆଉ ଏଇସବୁ ରୋଡ୍ ଚାଲିଛି ଏଇସବୁ ଭିତରେ। ହଦଗଡ଼ ଆଉ 3 କିଲୋମିଟର ବାଟ ରହିଲା ସାଙ୍ଗମାନେ। ଏଇଟା ଦେଖ, ଗଛ ଉପରେ ଗୋଟେ ଘର ବନେଇଛନ୍ତି ଏକଦମ, ସେ ଯୋଉ ସାମ୍ନାଟା ଟ୍ରି ହାଉସ୍, ଗୋଟେ ଗୋଟେ ଦୋକାନ ଅଛି, ଆଉ ଏସବୁ ଦୋକାନରେ ନା ଏମାନେ ଫୋନ୍ ପେ ବି ନେଉଛନ୍ତି, ତ ଯଦି କିଛି ଖାଇବା ପିଇବାର ଅଛି ଯୋଗାଡ଼, ତାହେଲେ ଏଠି ତମେ ଫୋନ୍ ପେ କରିକି ବି ଜିନିଷ ନେଇପାରିବ। କଥାରେ ନଥାଏ, ଡେଷ୍ଟିନେସନ୍ ପହଞ୍ଚିଗଲେ ତ ତମକୁ 5-10 ମିନିଟ୍ରେ ତମ ମନ ଭରିଯିବ, କିନ୍ତୁ ଯେଉଁ ସଫରର ମଜା ହେଇଛି, ଯିବାର ମଜାଟା ନା କେତେ ମଜାଦାର ଲାଗୁଛି, ସେଇଟା କେବଳ ଯିଏ ମାନେ ମୋଟର ରାଇଡ଼ ହଉ କିମ୍ବା କିଏ ବୁଲିଛି ସେ ହିଁ କେବଳ ଜାଣିଛି। ଏସବୁ ବଢିଆ ବଢିଆ ଜାଗା, ଗର୍ଲସ ହଷ୍ଟେଲ, ପିଏମ୍ ଶ୍ରୀ ସ୍କୁଲ, ଆଚ୍ଛା ଏଇଟା ସ୍କୁଲର ଗର୍ଲସ ହଷ୍ଟେଲ, ପିଏମ୍ ଶ୍ରୀ ସ୍କୁଲ, ଆଚ୍ଛା ଏଇଟା ସ୍କୁଲଟା ଆକ୍ଚୁଆଲି ସ୍କୁଲର ହଷ୍ଟେଲଟା ଏ ପାଖରେ। ବହୁତ ବଢିଆ, ଏଇଭଳିଆ ସ୍କୁଲରେ ଯଦି ପିଲା ପାଠ ପଢୁଥିବ ତାହେଲେ ତାକୁ ପିକନିକ୍ ଯିବାକୁ ପଡ଼ିବନି, ଏଇଠି ପାଖକୁ ପଳେଇଲେ ଆଉ କ'ଣ, ହଦଗଡ ଅଛି ପାଖରେ ବୁଝିଲ। ଏମାନେ ସବୁ ପିକନିକ୍ ପାଇଁ ଯାଉଛନ୍ତି ବୋଧେ, ଚାଲ ବାଏ ବାଏ। ହଦଗଡ ନଦୀ ବନ୍ଧ ଏଠି ଲେଖା ହେଇଛି ଦେଖିପାରୁଥିବ, ହଦଗଡ ଡ୍ୟାମ୍, ତ ଗାଡ଼ି ଉପରକୁ ନେଇକି ଚାଲିଯିବା, ଚାଲ ସେଇଠି ଉପରେ ବି ପାର୍କିଂ ଅଛି, ଆଉ ତଳ ବାଟେ ବି ଯାଇ ହେବ, ତଳ ବାଟେ ବି ଭିୟୁଟା ବହୁତ ବଢ଼ିଆ ଥାଏ। ଆମେ ଚାଲ ଆଗ ଉପରକୁ ଯିବା, ଆଉ ଉପରୁ ଆସିଲା ବେଳେ ଏଇ ତଳ ବାଟଟା ଦେଖିନେବା, ଠିକ୍ ଅଛି ଚାଲ। ଏଇ ବଟା ଏଇଠି ଅଛି, ଏଇଠି ବୋଧେ ପାର୍କିଂଟା ନା କ'ଣ, ଡ୍ରାଇଭ ସ୍ଲୋ, ଗାଡ଼ି ପାର୍କିଂ ଏବେ ଏଇଠି ହେଇଯାଇଛି। ତ ସାଙ୍ଗମାନେ ଟିକେଟ୍ ଆମେ କାଟିଦେଲେ ଦେଖିପାରୁଥିବ 20 ଟଙ୍କା ଲେଖା ହେଇଛି, ଟିକେଟ୍ କାଟିଲା ପରେ ଦେଖିପାରୁଥିବ ଭିୟୁଟା କେଉଁଭଳିଆ ଦେଖାହେଉଛି ଏକଦମ ଗଜବ। କି କ'ଣ ଗେଟ୍ ଦେଇଦେଇଛନ୍ତି ଭିତରକୁ ଏଲାଉ ନାହିଁ ନା କ'ଣ, ହେ ଭଗବାନ, ଆରେ ଭିତରେ ସେ ବ୍ରିଜ୍ ଆଡ଼କୁ ନଗଲେ କେମିତି ମଜା ଆସିବ। ଏଇଠି ଏଇଭଳି ଗେଟ୍ ଦିଆହେଇଛି, ଆକ୍ଚୁଆଲି ପ୍ୟାନିକ୍ ହେବାର କିଛି ନାହିଁ ଯେ ଗେଟ୍ ବନ୍ଦ ହେଇଛି, କିନ୍ତୁ ଏଇପଟେ ବାଟ ଅଛି ଯିବା ପାଇଁ। ଚାଲ ଆମେ ସେଇଠିକି ଯିବା, ଏଇପଟେ ପୁରା ବ୍ରିଜ୍ ବାଟେ ଦେଇକି କ୍ରସ୍ କରିବା ସେପଟେ। ଆଗରୁ ମୁଁ ବାଇକ୍ ନେଇକି ଏଇ ବାଟେ ପଳେଇଥିଲି, ଆଗରୁ ବାଇକ୍ ନେଇକି ଏଇ ବାଟେ ଲାଷ୍ଟ ଯାଏ ଯାଇଥିଲି, ଏବେ ସବୁ ବନ୍ଦ କରିଦେଇଛନ୍ତି। ହଁ ପିକନିକ୍ ଡିସେମ୍ବରଟା ପିକନିକ୍ ଟାଇମ୍, ସେଇଥିପାଇଁ ବଢିଆ ଭିୟୁ ଆଜି ମସ୍ତ ହେଇଛି ଏକଦମ। ମୁଁ ଆସିଛି ଏତେ ଥର ଏଭଳିଆ ମାନେ ନଜାରା ଦେଖିନି, ସେ ଭିୟୁଟା ଦେଖିଛୁ କେତେ ବଢିଆ ହେଇଛି। ତିନିଟା ଗେଟ୍ ଖୋଲିଦେଇଛନ୍ତି, ସିରିୟସଲି କହୁଛି ଆଜି ଯେଉଁମାନେ ଆସିବ ନା ମଜା କରିକି ଯିବ ଏକଦମ, ବହୁତ ବଢିଆ ଭିୟୁ ଏକଦମ, ବହୁତ ହି ମଜାଦାର ଭିୟୁ। ମାନେ ବର୍ଷାଟା ହେଇଯାଇଛି ଯେମିତି କହିଲି, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଏକଦମ, ପାହାଡ଼ ଉପରେ ଫଗ୍, କୁହୁଡ଼ି କୁହୁଡ଼ି ପଡ଼ିଲା ଭଳିଆ ପଡ଼ିଛି, ସେ ତଳେ ବି ଦେଖିପାରୁଥିବ ବହୁତ ବଢ଼ିଆ ଭିୟୁ। ଛଡ଼ା ଅଲରେଡ଼ି ମୁଁ ବ୍ଲଗ୍ ବନେଇଥିଲି ମାର୍ଚ୍ଚ ମାସରେ ଆସିକି, କିନ୍ତୁ ଏଇଟା ଟିକେ କ୍ଲାଇମେଟ୍ଟା ଭଲ କରିଥିଲା ବୋଲି ପ୍ଲାନ୍ କଲି କି ଚାଲ ବୁଲି ଆସିବା। ଏଇ ସିଡ଼ି ବାଟେ ତଳକୁ ଗଲେ ପୁଣି ଆସିଲା ବେଳକୁ ହାଲତ ଖରାପ ହେଇଯିବ, ସେଇଥିପାଇଁ ସିଡ଼ି ବାଟେ ଯାଉନି, ଅଲରେଡ଼ି ମୁଁ ବନେଇ ଦେଇଛି, ସେଇଥିପାଇଁ ଦେଖିବା ଆଉ ଥରେ ଟ୍ରାଏ କରିବା, ଲୋକ ବି ସେଠି ଅଛନ୍ତି କିଛି, ଚାଲ ଯିବା।
ପାଗଟା ଯେହେତୁ ଟିକେ ଅଲଗା ପ୍ରକାରର କରିଛି, ଶୀତ ଲାଗୁଥିଲା, ସେଇଥିପାଇଁ ଏଇ ପତଳା ଜ୍ୟାକେଟ୍ଟା ପିନ୍ଧିକି ପଳେଇ ଆସିଲି। ଘରୁ ଯେତେବେଳେ ବାହାରିଲି ସେତେବେଳେ ଭାବୁଥିଲି କି ଜ୍ୟାକେଟ୍ ନେବିନି, ସେମିତି ସର୍ଟଟା ପିନ୍ଧିକି ପ୍ୟାଣ୍ଟଟା ପିନ୍ଧିକି ପଳେଇବି, କିନ୍ତୁ ଗାଡ଼ି ଚଲିଲା ପରେ ଏଇ ଜ୍ୟାକେଟ୍ ପିନ୍ଧିକି ଥଣ୍ଡା ଲାଗୁଥାଏ ଫିର୍ ବି। ତ ଏଇଠି ଦେଖିପାରୁଥିବ ଗେଟ୍ ତିନିଟା ଖୋଲା ହେଇଛି, ପୁରା ଭିୟୁ ପୁରା ଏଇଭଳି। ନଜାରା ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ମାନେ ହଦଗଡ଼କୁ ମୁଁ ଦେଖିଲି ବେଷ୍ଟ ଟାଇମ୍ ହେଉଛି ଡିସେମ୍ବର, ଡିସେମ୍ବର ଟାଇମ୍ରେ ଆସ, ମଜାଦାର ଭିୟୁ ପାଇବ। ତଳ ବାଟେ ପଳେଇ ଆସିଲି, ଏଇ ଯେଉଁ ତଳ ବାଟଟା ଏଇପଟେ ଦେଇକି ସେ ଯେଉଁ ତଳେ ମୁଁ କହିଲିନି କି ଯେଉଁ ପଥର ଅଛି ପାଣି ଅଛି ସେପଟରେ ପିକନିକ୍ କରନ୍ତି ଯେଉଁଠି, ସେଇଟା ଦେଖାଉଛି ମୁଁ। ଏଠି ପଥର ଏମିତି ପଡ଼ିଛି, ଦେଖିକି ଯିବାକୁ ପଡ଼ିବ, ଗୋଡ଼ ଫୋଡ଼ ଖସିରି ଗଲେ ଖତମ ଖେଳ। ବର୍ଷା ଟାଇମ୍ରେ ଯେତେବେଳେ ଆସିବ ଏ ଜାଗାଗୁଡ଼ା ସବୁ ଦେଖିବ ପୁରା ପାଣିରେ ଭର୍ତ୍ତି ହେଇକି ଥାଏ। ସେସବୁ ପିଲା ସବୁ ଆଇଛନ୍ତି ଗାଡ଼ିରେ ପିକନିକ୍ କରିବା ପାଇଁ ସେପଟେ, ମୁଁ ସେ ତଳ ବାଟଟା ବି ଦେଖିବି ସେପଟେ ଯାଇକି। ଏଇପଟେ ବି ଆର ପଟକୁ ଯାଇ ହେବ, ଏଇ ପଥର ବାଟେ ଡେଇଁକି ଯାଇ ହେବ, କିନ୍ତୁ ପାଣି ଚାଲିଛି ଜୋରସୋରରେ ନା, ତ ଉଦା ହେଇଯିବା, ତ ରିସ୍କ ନେବାନି। ଡ୍ୟାମ୍ର ଭିୟୁଟା ଦେଖିବା ପାଇଁ ହେଲେ ସେପଟକୁ ଯିବାକୁ ପଡ଼ିବ ମୋତେ, ହାଇ ସେପଟେ ଯେଉଁ ପିଲା ଅଛନ୍ତି। ଏଇପଟେ ଯେଉଁ ଗେଟ୍ଟା ବନ୍ଦ ହେଇଛି ତ ଏଇ ବାଟେ ଉଠିକି ଆସିବାକୁ ପଡ଼ିବ। ହଦଗଡ଼ ଡ୍ୟାମ୍ ଆସିଲେ ଯେଉଁଠି ପାଣି ବାହାରେ ଯେଉଁ ଗେଟ୍ ଗୁଡ଼ା ଯେଉଁଟାକୁ ଦେଖିବା ପାଇଁ ଲୋକ ଆସନ୍ତି, ସେଇଟା ଏବେ ଦେଖାଉଛି ତୁମକୁ। ତିନିଟା ଗେଟ୍ ଖୋଲା ହେଇଛି ଦେଖିପାରୁଥିବ, ସେଇପଟେ ବାଟ ଅଛି। ଆକ୍ଚୁଆଲରେ ପୁରା ଫ୍ରଣ୍ଟ ଭିୟୁଟା ଆସିବ, ତ ମୁଁ ସେଇପଟକୁ ଯିବି ଉପର ବାଟ ଦେଇକି। ତ ଚାଲ ଆସିଲେ ଏଇଭଳିଆ କିଛି ଭ୍ୟୁ ଦେଖିବାକୁ ମିଳିବ। ଏଇପଟେ ମୁଁ ଦେଖିବି ପୁରା ଯେଉଁ ଫ୍ରଣ୍ଟ ଭ୍ୟୁଟା ଯେଉଁଟା ଯେଉଁଠି ଆମର ଯେଉଁ ଗେଟ୍ରେ ପାଣି ବାହାରୁଛି, ତିନିଟା ଗେଟ୍ ଖୋଲା ହେଇଛି, ସେଇଟା ମୁଁ ସେପଟରୁ ଦେଖାଉଥିଲି ସେ ଉପର ପଟରୁ, କିନ୍ତୁ ଏଇପଟେ ଯେଉଁ ତଳ ବାଟଟା ସେ ତଳ ବାଟରୁ ମୁଁ ଆସିଲି ଏବେ। ସେଠି ହେଲମେଟ୍ଟା ରଖିଦେଇ ଆସିଲି ଆଉ ସେ କହିଲେ ତଳ ବାଟ ଯାଅ, ଯାଇକି ବୁଲିକି ପଳେଇ ଆସୁଛି। ତ ଏବେ ଦେଖିପାରୁଥିବ ପୁରା ଫ୍ରଣ୍ଟର ଯେଉଁ ଭ୍ୟୁଟା ନା ପୁରା ଦେଖାଯିବ। ଏଇଭଳି ପଥର କ୍ରସ୍ କରିକି ଆରପଟକୁ ଯିବାକୁ ପଡ଼ିବ, ଏପଟେ ବି ପଥର ସବୁ ଏଇଭଳିଆ ପଡ଼ିଛି। ତାହେଲେ ସେଇପଟେ ଯିବା, ଏଇପଟେ କଣ୍ଟ୍ରୋଲ ଦେଖ ଆପଣ ଲାପରୱାହୀ କା ନତିଜା ଦେଖି ଚାହିଁକି ଆସିବାକୁ ପଡ଼ିବ। ମୁଁ ଏ ପଡ଼ି ଯାଇଥାନ୍ତି, ପାଦ ପୁରା ଖସିରି ଯାଇଥିଲା ଅଲମୋଷ୍ଟ। କ୍ୟା ଗୁଣ୍ଡା ବନେଗା ରେ ତୁ, ଟିକେକୁ ବଞ୍ଚିଗଲି, ସବୁ ଖସରା ହେଇଛି ଏସବୁ ଜାଗା ପାଇଁ ନା। जो माउंटेन ट्रेकिंग सू आसुनी, माउंटेन ट्रेकिंग सू ही बेस्ट। सेपटर ऊपर फोटो उठो छुआ, चलो ये पटरु टिके बढ़िया व्यूटा आइला, ये पटरु नहीं नवा दि चारटा फोटो नहीं नवा आ वीडियो भी नहीं नवा। ये पटरु पूरा क्लोज शॉट नहीं पारियो, पिला एपटे रील्स बनाउछन देखि परतो।
ପାଣି ଦେଖିପାରୁଥିବ ପୁରା ଏକଦମ ଚକାଚକ ପୁରା ପରିଷ୍କାର ପାଣି ଏକଦମ ତଳେ କ'ଣ ଅଛି ଦେଖାଯାଉଛି ପୁରା ତଳେ ବନା ଚାଲିଛି ରିଲ୍ସ ଦେଖିପାରୁଥିବ ଏଇ ରିଲ୍ସଟା ପକ୍କା ଭାଇରାଲ୍ ହେବ ଝିଅ ପିଲା ଯେଉଁଠି ଥିବ ନା ସେ ରିଲ୍ସ ଭାଇରାଲ୍ ହେବାର ଚାନ୍ସ 100% ମୋ ରିଲ୍ସ କଥା କହୁନାହିଁ ସେମାନେ ଯେଉଁ ବନାଉଛନ୍ତି ସେମାନଙ୍କ ପାଇଁ ଯେଉଁଠି ବୁଲିବାକୁ ଯାଉଛ ପିକନିକ୍ କରୁଛ ଯାହା ସବୁ କଚରା ରହିଲା ଡଷ୍ଟବିନ୍ରେ ପକାଅ ନହେଲେ ତାକୁ ପୋଡ଼ି ଦିଅ ଆଜି କ୍ଲାଇମେଟ୍ଟା ବେସିକାଲି ବହୁତ ଭଲ ଥିଲା କାହିଁକିନା କାଲି ଆଉ ପହରଦିନ ଦୁଇ ଦିନ ହେବ ବର୍ଷା ହେଇଥିଲା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ସେ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ନା ପୁରା ପାହାଡ଼ ଏକଦମ ବ୍ୟୁଟିଫୁଲ୍ ସବୁ ବ୍ୟୁଟିଫୁଲ୍ ଦେଖାହେଉଛି କ୍ୟାମେରାରେ କେମିତି ଦେଖାହେଉଛି ମୁଁ ଜାଣିନି କିନ୍ତୁ ଯଦି ନିଜ ଆଖିରେ ଦେଖିବ ତାହେଲେ ତୁମେ ବିଲିଭ୍ କରିପାରିବନି ଏତେ ସୁନ୍ଦର ନଜାରା ସେପଟେ ବି ସେମିତି ରୋମିଓ ଜୁଲିଏଟ୍ ବସିଯାଇଛନ୍ତି ଫଟୋ ଫଟୋ ଖିଚାଖିଚି ଚାଲିଛି ଆଉ ହଦଗଡ଼ଟା ଆଉ ଲଭର୍ସ ପଏଣ୍ଟ ବନେଇ ଦେଲେଣି ନା କ'ଣ କି ହଁ ଏ ପାଣି ଭିତରେ ଦେଖିପାରୁଥିବ ବସିଛନ୍ତି ଦୁଇ ଜଣ ଚାଲ ସେମାନେ ବସିଛନ୍ତି ମଜା କରିବାକୁ ଆସୁଛନ୍ତି ମଜା କରନ୍ତୁ ଆମେ ବି ମଜା କଲେ ଏକୁଟିଆ ଏକୁଟିଆ ଏବେ ପଳେଇଯିବା କିନ୍ତୁ ବିଲିଭ୍ କର ଏଇ ଯେଉଁ ପାହାଡ଼ର ନଜାରା ନା ଇଏ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନି କିନ୍ତୁ କ'ଣ କରିବା ଭୋକ ଲାଗିଲାଣି ଜୋର୍ସେ ଆସିଥିଲି 10 ବେଳେ କ'ଣ ଖାଇଦେଇକି ଆଉ ମାଣବସା ଗୁରୁବାରରେ ଆଜି ବନେଇଥିଲେ ଭାଉଜ ମଣ୍ଡା ପିଠା ଖାଇକି ଆସିଥିଲି ପେଟରେ ଭୋକ ଲାଗିଲାଣି ଜୋରସୋରରେ ତ ଚାଲ ଜଲ୍ଦି ପଳେଇବା ଘରକୁ କିଛି ଖାଇବା ଚାଲ ଏଇ ବ୍ୟୁଟିଫୁଲ୍ ଜାଗାଟା କେମିତି ଲାଗିଲା କମେଣ୍ଟ କରିକି କୁହ ଇନଷ୍ଟାଗ୍ରାମରେ ଫଲୋ କରୁନି ଯଦି ସାହୁ ସିରିଜ ଚ୍ୟାନେଲ ଫଲୋ କରିଦିଅ ତଳକୁ ଆସିବା ପାଇଁ ବାଟଟା ଏଇଟା ଆଉ ଏଇଠୁ ସେମିତି ଗଲେ ସେଇଟା ଡ୍ୟାମ୍ଟା ପାଇବ ଆଉ ଏଇପଟରୁ ଇଆଡ଼କୁ ଆସିଲେ ଏପଟ ନଜାରଟା ବି ଦେଖ ବହୁତ ହି ବଢ଼ିଆ ଏପଟେ ଗୋଟେ ରୋଡ଼ କୁଆଡ଼େ ଯାଇଛି ମୁଁ ଜାଣିନି କିନ୍ତୁ ଏପଟେ ଦେଖ ବହୁତ ହି ମସ୍ତ ନଜାରା ଆଉ ଏଇଗୁଡ଼ା ସବୁ କ'ଣ କରିଛନ୍ତି ଦେଖ ମୁଁ ଜାଣିନି ଏଗୁଡ଼ା କ'ଣ ପାଇଁ କରାହେଇଛି ସେଠି ବି କରାହେଇଛି ମାନେ ଷ୍ଟେଜ୍ ଟାଇପ୍ରେ କରାହେଇଛି ସେପଟରେ ବି କରାହେଇଛି ତା ଉପରେ ପଥର ରଖିଛନ୍ତି ବୋଧେ ପିକନିକ୍ କରିବା ପାଇଁ ସେ ଜାଗାଟା କି କ'ଣ ମୁଁ ନିଜେ ବି ଜାଣିନି କମେଣ୍ଟ କରିକି କହିବ ଯେଉଁମାନେ ଜାଣିଛ ଏଇଠୁ ଭ୍ୟୁଟା ଦେଖ କେତେ ବଢ଼ିଆ ଅଛି ୱାଓ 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 ପିକନିକ୍ କରିବା ପାଇଁ ଆସୁଛନ୍ତି ପିଲା ପିକନିକ୍ କରିକି ସବୁ ପାଣି ଫାଣିରେ ମଜା କରୁଛନ୍ତି ଆଉ ସେଇଠି ସବୁ ପିକନିକ୍ କରୁଛନ୍ତି ଆସୁଛନ୍ତି କିଛି ଫ୍ୟାମିଲି ଗାଡ଼ିରେ ଟାଟା ମ୍ୟାଜିକ୍ ନା କ'ଣ ସେ ଗାଡ଼ିଟା ସେଇଥିରେ ଆସୁଛନ୍ତି ବାଟରେ ଯେଉଁ ଆସିଲା ବେଳେ ମୁଁ ଟାଟା କରୁନଥିଲି ସେଇମାନେ ତ ଚାଲ ଆଜିର ବ୍ଲଗ୍ଟା ଏଇଠୁ ଏଣ୍ଡ କରିବା ଛାଡ଼ିକି ଯିବାକୁ ଇଚ୍ଛା ହେଉନି କିନ୍ତୁ ଭୋକ ଲାଗିଲାଣି ଯିବା ଜଲ୍ଦି ତ ବସ୍ ଆଜିର ଭିଡ଼ିଓରେ ଏତିକି ପୁଣି ଦେଖାବା ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସାତ ପର୍ଯ୍ୟନ୍ତ ରହିଲି ଜୟ ଜଗନ୍ନାଥ।